ଅବତାର ହୋଇ କ'ଣ ହାତରେ ଅସୁରଙ୍କୁ ବଧ କରୁଥାନ୍ତି। ଏଇ ସକାଶରୁ ମୋ ଜଗେ ବିଷ୍ଣୁ ବଡ଼। ଆଜ୍ଞା ଏ କଥା ଯେତେବେଳେ ଚକ୍ର କହିଲେ ତାପରେ ଲକ୍ଷ୍ମୀ କହିଲେ ମୋ ଜଗେ ତାହେଲେ ବିଷ୍ଣୁ ବଡ଼। ତେବେ କିପରି ମୁଁ ହେଲି ଶକ୍ତି ମୁଁ ହେଲି ବଳ ଏ ସକାଶରୁ ମୋ ଜଗେ ବିଷ୍ଣୁ ବଡ଼। ଏ କଥା ଯେତେବେଳେ ଲକ୍ଷ୍ମୀ କହିଲେ ଆଜ୍ଞା ଚକ୍ର ଗରୁଡ଼ ଏବଂ ଲକ୍ଷ୍ମୀଙ୍କର କଥା ଶୁଣି ନାରାୟଣ କହିଲେ ମୁଁ କାହାରି ଯୋଗେ ବଡ଼ ନୁହଁ କିନ୍ତୁ ମୋ ଲାଗି ମୁଁ ବଡ଼। ତେବେ କିପରି ନରକଣ୍ଠୀର ରୂପେ ମୁଁ ହିରଣଙ୍କୁ ବଧିବି ମର୍ଦନେ ମୁଣ୍ଡର ଗିରି ପୃଷ୍ଠେ ଧରିଲି। ବଳିର ଗାନ କୋଣରେ ସ୍ୱର୍ଗପୁର ଥରିବାରୁ ଦେବତାଙ୍କ ଦୁଃଖ ଦେଖି ବଳିକୁ ପାତାଳେ ଚାଟିଲେ। ତାପରେ ମୁଁ ରାମ ଅବତାରରେ କ'ଣ କରିଛି ଶୁଣ। ଆରେ ଗାଧି ସୁତ ସଙ୍ଗେ ବିଧିରେ ଗତି
ଲକ୍ଷ୍ମୀ ମୁଁ ବିପୁଳ ମନରେ ଯାଉଁ ଯାଉଁ ମୋ ପାଦ ସ୍ପର୍ଶରେ ଗୋଟିଏ ପଥର ଅର୍ଥାତ୍ ସ୍ତ୍ରୀ ରୂପ ଧାରଣ କଲି ଏବଂ ମହାବଳୀ ବାଳିକୁ ବଦ୍ଧ କରି ସୁଗ୍ରୀବକୁ କିଷ୍କିନ୍ଧା ରାଜ୍ୟ ଅର୍ପଣ କରିଛି। ପର୍ବତରେ ସମୁଦ୍ରକୁ ବାନ୍ଧି ଲଙ୍କାରେ ମହାନ ମହାନ ବୈଷ୍ଣବଙ୍କୁ ବଦ୍ଧ କରିଛି। ତାପରେ ଆହୁରି କଣ କରିଛି ତେଣେ ଯୁଧିଷ୍ଠିର ନର ଭଳିକି ଶୁଣ ଗୁଣି କଲନି ଦୁର୍ଯ୍ୟୋଧନ ସଙ୍ଗେ ପୋଷା ଖେଳିକି ଶୁଣ ଗୁଣି କଲନା ଖେଳେ ହାରି ଦେଲେ ରାଜ୍ୟ ଧନକୁ ଶୁଣ ଗୁଣି କଲନା ଭାଗପତି ସଙ୍ଗତେ ଜୀବନକୁ ଶୁଣ ଗୁଣି କଲନା ବ୍ରଜବନ୍ଧୁ ଯେତେବେଳେ ଯୁଧିଷ୍ଠିର ମହାରାଜା ଦୁର୍ଯ୍ୟୋଧନ ସହିତ ପଶା ଖେଳି ଧନ ରତ୍ନ ଭାଇ ଓ ପତ୍ନୀ ଓ ନିଜର ଜୀବନକୁ ଯେତେବେଳେ ହାରିଦେଲେ ସେତେବେଳେ ଦୁର୍ଯ୍ୟୋଧନ କହୁଛୁ ଦିଶା ଶୀଘ୍ର ଦ୍ରୌପଦୀକୁ ଏଠାକୁ ଆଣି ଲଗ୍ନ କରାଅ। ସେତେବେଳେ ଦୁଶାସନ କଲା କଣ ଓ ଅଗ୍ରଜ ଆଜ୍ଞା ବହି ନ ଦୁସାରଥୀ ଦ୍ରୌପଦୀକୁ ଦୁଶାସନ ଆଣି ସଭାସ୍ଥଳରେ ଉଲ୍ଲଗ୍ନ କଲା ସେ ମୋତେ ଅତ୍ୟନ୍ତ ଆକୁଳରେ ଡାକିଲା ତାକୁ ମଧ୍ୟ ଉଦ୍ଧାର କରିଥିଲି। ଆଉ ଦେଇଣ କୋଟି କୋଟି ବର୍ଷ ଲଜ୍ଜାରୁ ତାରିଲି ତରିତ କୋଟି କୋଟି ବର୍ଷ ଲଜ୍ଜାରୁ ତାରିଲି କୋଟି ବର୍ଷ ଦେଇ ଉଦ୍ଧାର କରିଥିଲି। ତାପରେ କଳି ଯୁଗରେ କଣ କରିଛି ଜାଣ କଳି ଯୁଗରେ ବାନ୍ଧବୀ ନୀଳକନ୍ଦରେ ସମ୍ଭବୀ ଦାରୁ ବ୍ରହ୍ମ ରୂପେ ଅବତାର ହେଲି ମୁଁ ବୌଦ୍ଧ ଶରୀର ଆରମ୍ଭ ଗୁଣ୍ଡିଚା ଜାତ କରିଲି ପରାଣମିତ ଆଜି ପୁରୁଷ ମଙ୍କୁପ ଦେଲି କଳି ଶେଷେ କଳିଙ୍କି ରୂପ କହିଲେ ଲକ୍ଷ୍ମୀ କହିଲେ ଆଜ୍ଞା ଆପଣ ଯାହା କହିଲେ କିନ୍ତୁ ମୁଁ ବଡ କଥା ଏହାର ଜାତିପତି ସାପଗ୍ରସ୍ତି ହୋଇ ପଡିଥିଲା ସାପ ମୋଚନ ହୁଅନ୍ତେ ସୁତ ଧରିଲା ସାପ ମୋଚନ ହୁଅନ୍ତେ ସୁତ ଧରିଲା ସାପ ମୋଚନ ହୁଅନ୍ତେ ସମ୍ମୁଖରଣେ ସତ୍ରସ କହିଲେ ସ୍ୱାମୀ ଆପଣ ଯାହା କହିଲେ ସତ ଏ କଥା ମୁଁ ଜାତି ପତ୍ନୀ ସାପଗ୍ରସ୍ତି ହୋଇ ପଡିଥିଲା ସମ୍ମୁଖରଣେ ସକ୍ରତ ଅନୁଜ ବଧିଥିଲେ ବଧୁ ସାପେ ବୁଧିକି
ଗୃହ ଯାଇଥାନ୍ତ ଘରେ ଆଉ ଦୋଷାବହ ବୈଷବଣ ହଇଲା ସେଦିନ ଦୋଷେ ବାନ୍ଧିଲ ସାଗର ତେବେ ଅହଲ୍ୟା ସାପ୍ୟକୁ ହୋଇ ପଡିଥିଲା ଆପଣ ଅହଲ୍ୟାକୁ ଉଦ୍ଧାର କଲେ ଆଉ ସେ ଜଙ୍ଗଲରେ କୌଣସି ପଥରରେ ପାଦ ଦେଇନଥିଲେ ଆପଣ କଣ ସେ ଅବତାରରେ କୌଣସି ପଥରରେ ପାଦ ଦେଇନଥିଲେ ଏଇଟା ଆପଣଙ୍କର ବଡ କଥା ନୁହେଁ ତାପରେ ଶହ ଶହ ଗୋପୀଙ୍କୁ ଲଗ୍ନ କରି ଲଜ୍ଜିତ କରିଥିଲ ସେଗୁଡାକ ଆଣି ଦ୍ରୌପଦୀକୁ ଦେଲ ଏଇଟା କଣ ଆପଣଙ୍କର ବଡ କଥା ଆଜ୍ଞା ଏହି ପ୍ରକାର ଯେତେବେଳେ ଲକ୍ଷ୍ମୀ କହିଲେ ନାରାୟଣ କହିଲେ ଲକ୍ଷ୍ମୀ ତୁମେ କହିବାରୁ ମୁଁ ସିନା ବଡ ବୋଲି କହିଲି କିନ୍ତୁ ମୋ ଠାରୁ ମୋ ଭକ୍ତ ବଡ ଏହାର କାରଣ ଅଛି ଆରେ ଭକ୍ତ ମୋହର ପିତା ମାତା लक्ष्मी मो भक्त मो ठारू केते गुणे बड़ लक्ष्मी कहले ता नुहे जदि प्रहलाद को आम स्वर्ग इंद्र करि नथांते ताहेले कोन ता छाई छाई से इंद्र होई थांता भक्त बड़ नुहे प्रभु बड़ ये कथा जते बेले लक्ष्मी कहले नारायण कहले लक्ष्मी ताहेले तार प्रमाण मु देखाई देबी तबे सेते बेले नारायण गरुड़ को कहउछन ओ देव श्रीपति गरुड़े कहते सुनो हे काश्यप तनुजा आए देव श्रीपति गरुड़े कहते सुनो हे काश्यप तनुजा परम भक्त दया जुग माला परम भक्त दया जुग माला उदय पवन ध्वज एक खबर नारायण गरुड़ कहले गरुड़ परम भक्त हनुमान से वर्तमान ऋषमुख पदरे अछि तू चंचल दाई ताकू मो पास कथा जेतले नारायण कहले गरुड़ सेतले जाउछंती आ गरुड़ आनंदे अति जे भक्ति कले भगवती गगना पूजा ज्योति रे गुणी कदना रे गुणी कदना शक्ति कांति रे गुणी कदना रे गुणी कदना निंदा करू तोई कांति मुख पर्वत रक्ति जे सुण गुणी कदना जहि शक्ति अर्जन संपत्ति जे धीरे धीरे
জীবনর সৌন্দর্য শোভা ছাড়িলে প্রভা হয়ে বিলোকিলে যে রাজবন্ধু করুণ ଯେତେବେଳେ ଯାଇ ଋଷ୍ୟମୁଖ ପର୍ବତରେ ପହଞ୍ଚି ଯାଇଛନ୍ତି ବନସ୍ତର ଶୋଭା ପରିଦର୍ଶନ କରୁଛନ୍ତି ଏଥିପାଇଁ ଆମର କବି ସମ୍ରାଟ ବେନ୍ଦ୍ରଭଞ୍ଜ ବନସ୍ତର ଶୋଭା ବର୍ଣ୍ଣନା ବୈଦେଶୀ ଲେଖିଲେ ଭାନୁ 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 ପ୍ରଭାତା ବନାଇ ପ୍ରଭାତା ଦେଖିଲେ ସେ ଋଷ୍ୟମୁଖ ପର୍ବତରେ ମାଳତୀ ଲତା ସବୁ ନିବିଡ଼ ଭାବରେ ମାଡ଼ିଥିବାରୁ ଅଗ୍ନି ଏବଂ ସୂର୍ଯ୍ୟତାପ ଆତ୍ମ ଅନୁଭୂତି ଏବଂ ନିର୍ଝର ଝରଣା ସବୁ କୁଳୁକୁଳୁ ଶବ୍ଦ କରି ବହିବାରେ ଲାଗିଥିଲା ଆଉ ରଙ୍ଗ ରଙ୍ଗ ରଙ୍ଗିଣୀ ପୁଷ୍ପ ଗୁଡ଼ିକ ଫୁଟି ଝରଣା କୂଳେ କୂଳେ ସବୁ ଶୋଭା ଦେଖାଯାଉଛି ତାପରେ ହେଲା କଣ ଆଉ ଆମ୍ବ ଜମ୍ପାଳ ଶାଳ ପଣସ ପିଆ ତାଳ ଅସନ ଚନ୍ଦନ ବୃଦ୍ଧେ ଲତା ମାରି ফলে ভীতি ସବୁ କ୍ରୀଡ଼ା କରନ୍ତି রাজবন্ধু গরুড় ଦେଖିଲେ ସେ ଋଷ୍ୟମୁଖ ପର୍ବତରେ କୌଣସି ଜନ୍ତୁ ସହିତ କୌଣସି ଜନ୍ତୁର ବିବାଦ ନଥାଏ ହସ୍ତିର ଶତ୍ରୁ ସିଂହ ଏବଂ ମୂଷିକର ଶତ୍ରୁ ବିରାଡ଼ି ଏ ସମସ୍ତ ବି ରାମ ରାମ ସୀତାରାମ ସୀତାରାମ କରିବାର ଆଉ ଯେଉଁ ଗଛରେ ସେ ଗରୁଡ଼ ଚଞ୍ଚୁ ପ୍ରହାର କରିଥାଏ ଅର୍ଥାତ୍ ହଣ୍ଟ ପ୍ରହାର କରେ ସେ ବୃକ୍ଷରେ ମଧ୍ୟ ସୀତାରାମ ଯେଉଁ ଗଛରୁ ଶୁଖିଲା ପତ୍ରଟିଏ ଝଡୁଛି ସେ ଡେମ୍ଫ ମୂଳେ ମଧ୍ୟ ସୀତାରାମ ବିନାଇ କରିଛନ୍ତି ଗରୁଡ଼ ଏମିତି କିଛି ଯାଉ ଯାଉ ଦେଖିଲେ ଗୋଟିଏ ବୃକ୍ଷ ମୂଳରେ ବସି ଏ ଗରୁଡ଼ ଦେଖିଲେ ହନୁମାନ ସୀତାରାମ ସୀତାରାମ ବୁଝିବାର ଲାଗିଲା ଏ କଥା ଦେଖି ଗରୁଡ଼ ଆଉ କିଛି ଉପାୟ ପାଇପାରିଲେ ନା ସେତେବେଳେ ଉପାୟ କଲେ ଆଉ ଗୋଟିଏ ବୃକ୍ଷ ମୂଳରେ ବସି ନାରାୟଣ ନାରାୟଣ ଘୋଷିବାରେ ଲାଗିଲେ ଯେତେବେଳେ ଗରୁଡ଼ ନାରାୟଣ ନାରାୟଣ ଘୋଷିବାରେ ଲାଗିଲେ ହନୁମାନଙ୍କର ଧ୍ୟାନ ଭଗ୍ନ ହେଲା ହନୁମାନ ସେତେବେଳେ କଲେ କଣ
ଆସିକି ଗରୁଡ଼କୁ ପଚାରୁଛନ୍ତି କିପରି ଆରେ କୋମଳ ବଚନେ କମଳ ନେତ୍ରେ କହନ୍ତି ଆଉ କି କାରଣେ ଆଗ ତବନେ ହେଲ ଗରୁଡ଼ ଜାତି পবিত্র এ ভূমি ক্ষেত্রকু অপবিত্র করিলা কেরে প্রভু বিষ্ণু নাম এটি রতন ବ୍ରଜବନ୍ଧୁ ହନୁମାନ କହିଲେ ଗରୁଡ଼ ନାରାୟଣ ବୋଲି ସେ ଜଣେ ବଡ଼ ପ୍ରଭୁ ଅଛନ୍ତି ତୁମେ ତାଙ୍କ ନାଁ ଏଠି ରଟନ କରି ମୋର ଏ ପବିତ୍ର ମୋର ରାମ ଭୂମିକୁ ଅପବିତ୍ର କଲ ଶୀଘ୍ର ଚାଲିଯାଅ ଏ କଥା ଯେତେବେଳେ ହନୁମାନ କହିଲେ ଗରୁଡ଼ ସେତେବେଳେ କହୁଛନ୍ତି ଆରେ ବାନର ସ୍ୱଭାବ ବନରେ ରତରେ ଆରେ ବିଷ୍ଣୁ କେଡ଼େ ପ୍ରଭୁ ଜାଣିବୁ ତୁ ହିଁ ଅନ୍ତରେ ଆହୁରି କଣ କହୁଛନ୍ତି ଆରେ ସେବା କଲେ ଦିବା ନିଶିରେ ସେଇ ଲୋଟା ମାରିକି ଏ ବାନର ସ୍ୱଭାବ ଛାଡ଼ି ନ ସ୍ୱର୍ଗେ ଇନ୍ଦ୍ର ହେବୁ କେ ବ୍ରଜବନ୍ଧୁ ଗରୁଡ଼ ଏ ହନୁମାନଙ୍କର ଗର୍ଭଭାବକୁ ଦେଖି ଗରୁଡ଼ ଗର୍ବ କରି କହୁଛନ୍ତି କହିଲେ ତୁ ଯଦି ସେଇ ନାରାୟଣ ନାଁ ଘୋଷିବୁ ସ୍ୱର୍ଗର ଇନ୍ଦ୍ର ହେବୁ ଏ କଥା ଯେତେବେଳେ କହିଲେ ଏ ଗରୁଡ଼ କହିଲେ ଯେ ଏ ଗରୁଡ଼ ଏ କଥା କହିଲେ ତେବେ ସୁପରି ଶଙ୍କର ପୂଜିଲେ ସେଠି ହୋଇବ ଗାବ ସମମା ସେଇ ମତ କଲେ ହେବ କି କଣ୍ଠିରବ ମୁଖେ ଦେଇ କମଳ ରଙ୍ଗେ କରିଲେ ବେଶ ହୋଇପାରିବ କି କେଭେ ନା ସେଇ ହଂସ ସଦୃଶ ଗରୁଡ଼ କହିଲେ ଘୁଷୁରୀ କଣ ମହାଦେବଙ୍କ ସେବା କଲେ ସେ କଣ ସିଂହ ହୋଇପାରିବ ଅର୍ଥାତ କୁତି କୁକୁର କଣ ମହାଦେବଙ୍କ ସେବା କଲେ ସେ ଗାଈ ହୋଇପାରିବ ଅର୍ଥାତ ସମମା ସେଇ ମତ କଲେ ହେବ କି ଗଣ୍ଡିର ଆରେ ହଂସ ଯଦି ସୁକରି ଶଙ୍କର ପୂଜିଲେ ସେଠି ହୋଇବ ଗାବ ଘୁଷୁରୀ କଣ ମହାଦେବଙ୍କ ସେବା କଲେ ସେ କଣ ଗାଈ ହୋଇପାରିବ ଅର୍ଥାତ କୁତି କୁକୁର କଣ ମହାଦେବଙ୍କ ସେବା କଲେ ସିଂହ ହୋଇପାରିବେ ତା କେବେ ନୁହେଁ ଆଜ୍ଞା ଗଳିଗଲା ଭଳି ଗୁଳି ଗଣ୍ଡି ଗର୍ଭବତେ ଟଳିଗଲା ଶରୀର ଗରୁଡ଼ ବତ ସ୍ୱତେ ଶିଖରି ଶିଖେ ବର୍ଣ୍ଣ ହେଲା ପରିବର୍ତ୍ତନ ସେପରି ହନୁ ଶ୍ରବଣ ଗରୁଡ଼ ବଚନ ବ୍ରଜବନ୍ଧୁ ଗରୁଡ଼ଙ୍କର ଏସବୁ ରାମନିନ୍ଦା ଭାଷା ଗୁଡ଼ିକ ହନୁମାନଙ୍କୁ ବଜ୍ରପାତ ହୋଇ ଲାଗେ ରାଗରେ ହନୁମାନ କହୁଛନ୍ତି ହୋଇ ଜର ତାରା ସମୀର କୁମାର ଶୀଘ୍ରେ ନଗ ଶୃଙ୍ଗ ଉପାଡ଼ି ହୋଇ ଜର ସମୀର କୁମାର ଶୀଘ୍ରେ ନଗ ଶୃଙ୍ଗ
ହନୁମାନ ଏବଂ ଗରୁଡଙ୍କର ଭୀଷଣ ସଂଗ୍ରାମରେ ସେ ଋଷ୍ୟମୁଖର ପର୍ବତର ସବୁ ବୃକ୍ଷ ମାନେ ଉପୁଡି ଗଲେ, ପକ୍ଷୀ ମାନେ ସବୁ ଯୋଉ ବର୍ଷା କରିଥିଲେ ସେ ସବୁ କୋଳାହଳ ଶବ୍ଦ କରି ଆକାଶ ଏବଂ ବନର ସୌନ୍ଦର୍ଯ୍ୟତା ଲୋପ ହେଲା। ତାପରେ ଅବନ୍ୟ ପତନ ହେଲା, ତାପରେ ହେଲା ଯୁଦ୍ଧେ ଲାଗିଛନ୍ତି ସେ ଘୋର ରଡ଼ି ପୁଣି ସେ ଘର ରଡ଼ି ପୁଣି ସେ ଘର ଗଡ଼ି ରଡ଼ି ପୁଣି ସେ ଘର ଗଡ଼ି ଆଉ ବକ୍ଷ ଧରି ଯେ ପିଟା ପିଟି ହେଲେ ବାହୁ ଯୁଦ୍ଧ ପୁଣି ସେ ଆରମ୍ଭିଲେ ବାହୁ ଯୁଦ୍ଧ ପୁଣି ସେ ଆରମ୍ଭିଲେ ବାହୁ ଯୁଦ୍ଧ ପୁଣି ସେ ଆରମ୍ଭିଲେ ଆରେ ପାଦ ମାରେ ଯେ ଡାକେ ବସୁମତୀ ରକ୍ଷା କର ହେ ଖଗେନ୍ଦ୍ର ମାରୁତି ରକ୍ଷା କର ହେ ଖଗେନ୍ଦ୍ର ମାରୁତି ରକ୍ଷା କର ହେ খগেন্দ্র মারুতি এ সমୟରେ অঞ্জনা নন্দন গরুড় কুলাঞ্জরে সে বান্ধিন গরুড় কুলাঞ্জরে সে বান্ধিন গরুড় কুলাঞ্জরে সে বান্ধিন চক্র সদৃশ্য মুলায়ন করে চারিবাকু ভাবিলা শিলারে চারিবাকু ভাবিলা শিলারে চারিবাকু ভাবিলা শিলারে এবার তা বহজে যে দয়া কলে আনি
କୋଉଠି ଅଛୁ? କୋଉଠି ଅଛୁ? ଭୂମି ବକ୍ଷରେ ସେ ବ୍ୟାଟେରୀ ସରିଗଲା, ବ୍ୟାଟେରୀ ନାହିଁ ଛାଡ଼ିଲେ ଆଣି ଭୂମି ବକ୍ଷରେ ସେ ଛାଡ଼ିଲେ। ହଜୁରେ ଚାରିଟା ବିଟି ପଡିବ? ହନୁମାନ ଯେତେବେଳେ ଗରୁଡକୁ ଲାଞ୍ଜରେ ବାନ୍ଧି ପଥରରେ କେତେ ପିଟିବା ଟଙ୍କା ସମୟରେ ଭାବୁଛନ୍ତି ଏ ତ ଜଣଙ୍କର ଦୂତ, ମୁଁ ଯଦି ୟାକୁ ମାରିବି ତାହେଲେ ଜଗତରେ ମୋତେ ଏ ସନ୍ତ। ଉପହାସ କରିବେ, ଆଚ୍ଛା କାରଣ ଦୂତବଦ୍ଧ ଶାସ୍ତ୍ରରେ ନାହିଁ। ଚାରିଟା ବିଟି ପଡିବ। ଆଜ୍ଞା ଏଇ କଥା ହନୁମାନ ମନ ମଧ୍ୟରେ ବିଚାର କରି ଗରୁଡକୁ ପଚାରିଲେ, ଗରୁଡ ତୁମେ କାହିଁକି ଆସିଛ କୁହ। ସେତେବେଳେ ଗରୁଡ କହୁଛନ୍ତି, କୋର୍ଟରେ ପଡୁଛି ସିନା। କଣ କହିଲେ? ସିନ୍ଧୁଜା ବନ୍ଧୁକେ ଶିଛନ୍ତି ତୁମ୍ଭେ ଯିବାର ପାଇଁ, ଦେଖିଥିଲେ ବହୁ ଦିନ ତଳରେ ତୁମ୍ଭଙ୍କୁ ସେହି ଦେଖିଥିଲେ ବହୁଦିନ ତଳରେ ତୁମକୁ ସେଇ ଦେଖିଥିଲେ ବହୁଦିନ ତଳରେ ତୁମକୁ ସେଇ ସଙ୍ଗରେ ନେବାକୁ ରଙ୍ଗାଅ ଧର ଅଛନ୍ତି କହି, ତୁମ୍ଭେ ତ ନ ଗଲା ପର୍ଯ୍ୟନ୍ତ ତାଙ୍କ ଆହାର ନାହିଁ। ତୁମେ ତ ନ ଗଲା ପର୍ଯ୍ୟନ୍ତ ତାଙ୍କ ଆହାର ନାହିଁ, ତୁମେ ତ ନ ଗଲା ପର୍ଯ୍ୟନ୍ତ ତାଙ୍କ ଆହାର ନାହିଁ। ଏ ଗରୁଡ କହିଲେ, ହନୁମାନ ହଁ ବିଷ୍ଣୁ ମତେ ପଠାଇଛନ୍ତି ତୁମେ ତାଙ୍କ ନିକଟକୁ ଯିବା ପାଇଁ, ଆଚ୍ଛା ଆସ ସାଙ୍ଗ ହୋଇ ସାଥୀ ହୋଇ ଯିବା। ଯିବା। ହନୁମାନ କହିଲେ, ତୁମେ ତ ଆକାଶରେ ଉଡି କରି ଯିବ, ହଁ ମୁଁ ତ ସହଜ ପାଦ ଗତିରେ ଯିବି, ହଁ। ତୁମେ ଚାଲି ଯାଅ ମୁଁ ଯାଉଛି। ହନୁମାନ କହିଲେ ତୁମେ ଚାଲି ଯାଅ ମୁଁ ଯାଉଛି। ଯାଉଛି ଗରୁଡ କହିଲେ, କାହିଁକି? ମୋ ପିଠିରେ ବସ, ମୁଁ ଇଲାଜ ବୈକୁଣ୍ଠରେ ପହଞ୍ଚିବି। ହନୁମାନ କହିଲେ, ତୁମେ ମତେ ନେଇପାରିବ? ନିଶ୍ଚୟ ନେବି, ବସ। ଆଜ୍ଞା ଏଇ କଥା ଯେତେବେଳେ କହିଲେ ହନୁମାନ ରାମ ରାମ ସ୍ମରି ବିଶ୍ୱପ୍ରତି ଧାରଣ କରି ଗରୁଡ ପିଠିରେ ବସିଲେ। ଯେତେବେଳେ ବସି ପଡିଲେ ସେତେବେଳେ ହେଲା କଣ? କଣ ହେଲା? ଆରେ ପକ୍ଷ ଲୋଚା କରି ପକ୍ଷୀବର ଭୂମିରେ ପଡ଼ିଲେ, ରକ୍ଷା କର ହନୁମାନ ବୋଲିବୁ ସେଟା କଦେଲେ। ମୁଣ୍ଡରେ ଡାକ ଛାଡ଼ିଲେ, ରକ୍ଷା କର ହନୁମାନ ବୋଲି ସେ ଡାକ ଦେଲେ। ଶୁଣି ହନୁମାନ ପୃଷ୍ଠ ଦେଶରୁ ଓହ୍ଲାଇ ତହିଁ, କି ହେଲା ପୁଛିଲେ ଆହେ ଗରୁଡ ଭାଇ। କିଲା ବୋଲି ନା ବୁଝି ରେ ଗରୁ ଭାଇ, କିଲା ବୋଲି ନା ବୁଝି ଦେ ଦେ। ହନୁମାନ କହିଲେ, ଗରୁଡ କଣ ହେଲା କି? ଗରୁଡ ଆଉ କିଛି ନ କହି ଆଗରେ ମୁଖ ତଳକୁ କରି ବସିଲେ। ଯେତେବେଳେ ବସିଲେ ହନୁମାନ ବିଷ୍ଣୁଙ୍କ ନିକଟରେ ଯିବା ପାଇଁ ଉଦ୍ବେଗ ହୋଇ ଗରୁଡକୁ ଗୋଟିଏ କାଖରେ ଜାକି ବାହାରିଲେ ଯିବା ପାଇଁ। ଆଉ ନ ଯିବି ଯମୁନା ନଈକି, ଭୟ ଲାଗେ ସେ କାଳିଆ ପାଇକି। ଆଉ ନ ଯିବି ଯମୁନା ନଈକି, ଭୟ ଲାଗେ ସେ କାଳିଆ ପାଇଁକି। ଆଉ ନ ଯିବି ଯମୁନା ନଈକି, ଭୟ ଲାଗେ ସେ କାଳିଆ ପାଇଁକି। ଆଉ ସୁଧି ଗଣେ ସାଧୁ ସ୍ୱାଗତା ବୃନ୍ଦେ ଶୁଣ ଦେଇ ମନ। ଆଉ ନ ଯିବି ଯମୁନା ନଈକି, ଗରୁଡକୁ କାଖେ କବଳ କରି ଚଳିଲେ ହନୁମାନ। ନ ଯିବି ଯମୁନା ନଈକି, ଗରୁଡକୁ କାଖେ କବଳ କରି ଚଳିଲେ ହନୁମାନ। ଆଉ ନ ଯିବି ଯମୁନା ନଈକି, ଭୟ ଲାଗେ ସେ କାଳିଆ ପାଇଁକି। ଏ ଗରୁଡକୁ କାଖେ କବଳ କରି ଚଳିଲେ ହନୁମାନ। ଆଉ ନ ଯିବି ଯମୁନା ନଈକି, ଭୟ ଲାଗେ ସେ କାଳିଆ ପାଇଁକି। ଆଉ ସୁଧି ଗଣେ ସାଧୁ ସ୍ୱାଗତା ବୃନ୍ଦେ ଶୁଣ ଦେଇ ମନ। ଆଉ ନ ଯିବି ଯମୁନା ନଈକି, ଗରୁଡକୁ କାଖେ କବଳ କରି ଚଳିଲେ ହନୁମାନ। ଆଉ ନ ଯିବି ଯମୁନା ନଈକି, ଆଉ ବିଷ୍ଣୁଙ୍କ ଦର୍ଶନେ ଆଶା ବଳାଇଛନ୍ତି ମନ। ଆଉ ନ ଯିବି
ନଈକି ଶେଷ କାଶୁ ଏଲିଳାର ଥିଲେ ନାରାୟଣ ଆଉ ନଦୀ ଯମୁନା ନଈକି ରସା ସୂତା କଣ୍ଠ ଭୂଷାବକ ଜୀବନ ଆଉ ନଦୀ ଯମୁନା ନଈକି ଇଏ ମଙ୍କ ନାମକୁ ଘୋଷି ଯାନ୍ତି ହନୁମାନ ନଦୀ ଯମୁନା ନଈକି এই নিমিষকে বৈকুণ্ঠ নগরে পৌঁছিলে নদী যমুনা নଈକି তর জগিছিলে চক্র এমন্ত কহিলে ଆଉ ନଦୀ ଯମୁନା ନଈକି ভয় লাগে সে কাই কাଳିଆ ପାଇକି ଆଉ নদী নদী যমুনা নଈକି ভয় লাগে ସେ କାଳିଆ ପାଇକି হজুরে যেতবে চক্র গরুড় পুটে কাখরে যাকে হনুমান যাই পৌঁছিগলে বৈকুণ্ঠপুরে পৌঁছিলা বেড়ে সুদর্শন চক্র দ্বার জগিছিল আচ্ছা কহিলে হে সুদর্শন হ্যাঁ। মতে দ্বার ছাড় মোর আরাধ্য দেবতা শ্রী রামচন্দ্রଙ୍କୁ দর্শন করি କରିବି এ কথা যেতবে কহিলে হনুমান ହଁ চক্র কহিলে এ কোন ভ্রম এ বৈকুণ্ঠপুরକୁ রামচন্দ্র আসলে যে রামচন্দ্র কিয়ে এ কথা যেতবে কহিলে চক্র ইয়ে হনুমান রাগরে কହୁଛନ୍ତି আজ মোর কট কট কবু কুটমণি মুকুটমণি তোরাটি নেতে মুঠ চাহিলে পুনি তোরাটি চাহিলে পুরি কর পুটে চক্রକୁ টারি নেই ঘরকুলକୁ ତାକୁ ଓଟାରି ନେଇ কাছে কবল করিবি স্বমূর্তি কি ତାকে କଗଳ କରିବି ସମସ୍ତେ ଆଉ ଘଡ଼ି ଚଳିଲେ ସେ ପତି ପତି କି ଧରି ଧରିଲେ ସେ କପିଙ୍କ କପି ବନ୍ଧୁ ହଁ ସେ କାଖରେ ତ ଗରୁଡ଼କୁ ଯାକିଥିଲେ ଆଉ ଗୋଟେ କାଖରେ ଜାତୀୟ ଯିବା ଭାବୁଛନ୍ତି ହନୁମାନ नहीं तुम जा तू जा ଆହା ଆ